ଆପଣ କାହାକୁ ମନୋନୀତ କରିଛନ୍ତି? କାହାକୁ, କୋଉ ଭଳି ପ୍ରାର୍ଥୀକୁ ଆପଣ ଭୋଟ ଦେବେ? ଆମେ ଭୋଟ ଦେବୁ ଯିଏ ଆମ ପଞ୍ଚାୟତରେ ଭଲ କାମ କରିବ, ଭଲ ଶିକ୍ଷିତ ହେଇଥିବ, ନିଶା ଦ୍ରବ୍ୟ କିଛି ପାନ କରୁନଥିବ, ସମସ୍ତଙ୍କ ଦୁଃଖ ସୁଖରେ ସାଥୀ ହେଉଥିବ, ସୁବିଧା ଅସୁବିଧା ବେଳେ ଆସିକି ଟିକେ ପହଞ୍ଚୁଥିବ। ଆମେ ସେଇଭଳି କ୍ୟାଣ୍ଡିଡେଟ୍କୁ ଦେଖିକି ମନୋନୀତ କରିକି ଆମେ ଭୋଟ ଦେବୁ। ଲୋକମାନଙ୍କର ସେବା କରିପାରୁଥିବ, ସେଇମାନେ ହିଁ ସରପଞ୍ଚ ହେବା ଯୋଗ୍ୟ। ଆମର ଯୋଗ୍ୟ କ୍ୟାଣ୍ଡିଡେଟ୍ ଦେଖିକି ସରପଞ୍ଚ ହେବା ଦରକାର। ଆମେ ଭୋଟ ଦେବୁ କାହାକୁ? ଯେଉଁମାନେ କି ଗରିବମାନଙ୍କ ଦୁଃଖ ସୁଖର ସାଥୀ ହେଇଥିବେ, ପର ଉପକାରୀ ହେଇଥିବେ, ନିସ୍ୱାର୍ଥପର ହେଇଥିବେ, ସେଇମାନଙ୍କୁ ହିଁ ଆମେ କ୍ୟାଣ୍ଡିଡେଟ୍ ଦେଇକି ଭୋଟ ଦେବୁ। ଯେଉଁ ଲୋକ ସଚ୍ଚୋଟ ହେଇଥିବ, ସେଇମାନଙ୍କୁ ମନୋନୀତ କରିବୁ। ଗରିବ ବର୍ଗଙ୍କ ଜୀବନ ଯିଏ ରଖିପାରିବ। ସ୍ମାର୍ଟ ହେଇଥିବା ଦରକାର ଆଉ ଗରିବ ଲୋକଙ୍କ ପାଇଁ ଲଢୁଥିବା ଦରକାର। ମଦୁଆ ମାତାଲିଆ ହେଇନଥିବ, ଭଲ ଲୋକ ହେଇଥିବ, ଆମେ ସବୁ ଭୋଟ ଦେବୁ। ଜୟ ହିନ୍ଦ। ତ କିଏ ହେବ ଆମ ସରପଞ୍ଚ? କାରଣ ଏଇଠି ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି କି କୋଭିଡ-19 ସମୟରେ ସରପଞ୍ଚ ମାନଙ୍କ ହାତରେ ହିଁ ଥିଲା କଲେକ୍ଟରର ପାୱାର। ମୋ କଥା ଶୁଣି ଆପଣମାନେ ତ ହସୁଥିବେ କି କଣ ପାଇଁ ପଞ୍ଚାୟତ ସରପଞ୍ଚକୁ ନେଇ ଏତେ ଚର୍ଚ୍ଚା, କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ କଥା ଆସିବ, ସେତେବେଳେ ତ ଦିହକୁ ଲାଗିବ ନା। ଏବେ ଶୁଣ, ଯୋଉ ପଞ୍ଚାୟତ ଇଲେକ୍ସନକୁ ଏତେ ହାଲକାରେ ନଉଛ, ତାର ସିଧାସଳଖ ହାତ ଅଛି ରାଜ୍ୟର ମୁଖ୍ୟମନ୍ତ୍ରୀ, ତା ସହିତ ଦେଶର ପ୍ରଧାନମନ୍ତ୍ରୀକୁ ଚୟନ କରିବାର। ଏବେ ଆପଣ କହିବେ କେମିତି? କାରଣ ହଉଛି ଆମେ ଆଜ୍ଞା ଗଣତନ୍ତ୍ରରେ ରହୁଛେ। ତେବେ କିଏ ହେବ ସରପଞ୍ଚ? କୋଉ ଭଗିଆଟି ହେବ ସରପଞ୍ଚ? ତ ଏ ନେଇ ମୁଁ ମୋ ଆଖପାଖ ଲୋକଙ୍କ ସହିତ ଆଲୋଚନା କରିଥିଲି ଏବଂ ତାଙ୍କ ପ୍ରତିକ୍ରିୟା କ'ଣ ମୁଁ ଭିଡ଼ିଓ ପ୍ରଥମରୁ ଆପଣଙ୍କୁ ଦେଖେଇ ସାରିଛି। ଏବେ ଆମେ ଆଲୋଚନା କରିବା ଏହି ଟପିକ ଉପରେ। ମୁଁ ଆଜ୍ଞା ଛଅଟି ପଏଣ୍ଟ ବାଛିଛି ଆଉ ସେ ଛଅଟି ପଏଣ୍ଟ ଭିତରେ ଯିଏ ପୁରା ସମ୍ପୂର୍ଣ୍ଣ ଆସିଯିବ, ତ ସେ ହେଇଯିବ ଆମର। ପ୍ରଥମ କଥା ହଉଛି ଯେ ଆଜ୍ଞା ଅଞ୍ଚଳର ସୁବିଧା ଅସୁବିଧା ବୁଝିଥିବ। କାରଣ ଏମିତି ନୁହେଁ କି ଦିନେ ଘରେ ରହି ଆଉ ବର୍ଷ ସାରା ଓଡ଼ିଶା ବାହାରେ। ହେଇପାରେ ସେମାନେ ଜ୍ଞାନୀ ହେଇପାରନ୍ତି, ଧନୀ ହେଇପାରନ୍ତି, କାମ କରିବାର ଶକ୍ତି ଥାଇପାରେ, କିନ୍ତୁ ଏଭଳି ଲୋକମାନଙ୍କୁ ଚୟନ କରିବାର ଅର୍ଥ ନିଜ ଗୋଡ଼କୁ ନିଜ ଗୋଡ଼ରେ ହାଣିଦେବା। କାରଣ ଏମାନେ ଅଞ୍ଚଳର ସୁବିଧା ଅସୁବିଧା ବିଷୟରେ ପରିଚିତ ନଥିବେ। ଦ୍ୱିତୀୟ କଥା, ଶିକ୍ଷିତ ହୋଇଥିବ କିନ୍ତୁ ପାଠୁଆ ମୂର୍ଖ ହୋଇନଥିବ, ମାନବିକତା ଥିବ, ମଦୁଆ ହୋଇନଥିବ କିନ୍ତୁ ସ୍ମାର୍ଟ ହୋଇଥିବ। ଚାରି ନମ୍ବର ପଏଣ୍ଟ, ପରୋପକାରୀ ହେଇଥିବ ଆଉ ଅଞ୍ଚଳର ସୁବିଧା ଅସୁବିଧା ବେଳେ ଲୋକଙ୍କୁ ସାହାଯ୍ୟ କରୁଥିବ। ପାଞ୍ଚ ନମ୍ବର ପଏଣ୍ଟ, କୌଣସି ଦଳର ହୋଇଥିବ କିନ୍ତୁ ଦଳକୁ ନୁହେଁ, ଲୋକ ଦେଖି କାମ କରୁଥିବ। ଛଅ ନମ୍ବର ଆଉ ଶେଷ ପଏଣ୍ଟ, ଟଙ୍କା ଲୋଭୀ ହୋଇନଥିବ, ସମାଜର ଉପକାର ପାଇଁ କାମ କରୁଥିବ ଆଉ ସମସ୍ତଙ୍କୁ ସମାନ ରୂପେ ଦେଖୁଥିବ। ସେ ହିଁ ହେବ ଆମ ସରପଞ୍ଚ, ଯାହା ପାଖରେ ଥିବ ଏହି ଛଅଟି ଗୁଣ। ଆଜି ପାଇଁ ଏତିକି। ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରିବାକୁ ଭୁଲିବେନି। ଆଉ ଏ ବାର୍ତ୍ତା ଅନ୍ୟ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମର ହେଲ୍ପ କରନ୍ତୁ। ଆମକୁ ସପୋର୍ଟ କରିବା ପାଇଁ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଆମ କଣ୍ଟେଣ୍ଟକୁ ସେୟାର କରନ୍ତୁ।